ନାଇଁ, ଭାଇଚାରିଆ ଅଛି। କେତୁଟା ଯୁବକ ଏ ଭାଇଚାରିଆକୁ ଲୋପ କରିଦେବେ, କରିପାରିବେ? କଟକ ହେଉଛି 1000 ବର୍ଷ ତଳର ସହର, ଭାଇଚାରିଆ ସହର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ ଭଳିଆ ଚଳୁ। କାଲି ମୂର୍ତ୍ତି ଉଠିଲା ବେଳେ କିଛିଟା ଉଦ୍ଧତ ଯୁବକ ଟେକା ପକେଇ ଯୋଉ ଗଣ୍ଡଗୋଳ କରିଛନ୍ତି, 6 ଜଣ ଆରେଷ୍ଟ ହେଇଗଲେଣି, ଆଉ ଖୋଜା ଚାଲିଛି। ପୋଲିସ କଡ଼ାକଡ଼ି ଭାବେ ଦୃଢ଼ ପଦକ୍ଷେପ ନେବା ଦରକାର। ଜାଣିଶୁଣି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଗଣ୍ଡଗୋଳ କରିବା ପାଇଁ କୁଚକ୍ରାନ୍ତ ଯୋଉ ଚାଲିଛି, ସେଇଟା ଲୋପ ହେବା ଦରକାର। କଟକ ସହର ହେଉଛି 1000 ବର୍ଷର ସହର। ଦେବୀ ଯାତ୍ରା 1000 ବର୍ଷରୁ ଆଗରୁ ହେଇ ଆସୁଛି। ଭାଇଚାରିଆ ସହର, ସେଠି ଭାଇ ଭାଇ ଭିତରେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭିତରେ ଯୋଉ ଗଣ୍ଡଗୋଳ କରିବା ପାଇଁ ଷଡ଼ଯନ୍ତ୍ର କରାହେଇଛି, ପୋଲିସ ଦୃଢ଼ ଷ୍ଟେପ ନେଇଛି, ଆହୁରି ନେବା ଦରକାର। ଡିସିପି ଇଞ୍ଜୋର୍ଡ ହେଇଛନ୍ତି, ପୁଲିସ ଭାଇମାନେ ଇଞ୍ଜୋର୍ଡ ହେଇଛନ୍ତି, ବହୁ ଲୋକ ବି ଇଞ୍ଜୋର୍ଡ ହେଇଛନ୍ତି। ଏଗୁଡ଼ା ହବା ଉଚିତ ନୁହଁ। ବନ୍ଦ ଡାକରା ଦିଆହେଇଛି, କିନ୍ତୁ ମୋ ମତରେ ଏ କଟକ ଜନସାଧାରଣ, ଭାଇଚାରିଆ ସହର, ଗୋଟେ ପତିଆରା ରହିଛି ତମର, 1000 ବର୍ଷର ସହର, ତମଠୁ ଶିଖଉ ଆମେ ଭାଇଚାରିଆ। ଆମ ଭୁବନେଶ୍ୱରରେ ଆମେ ସୁନ୍ଦର ଭାବେ ମୂର୍ତ୍ତିକି ବିସର୍ଜନ କଲୁ ପ୍ରଶାସନ କରିକିରି, କୌଣସି ଜାଗାରେ କୋଉ ନାହିଁ। ଏଠିକାର ପୁଲିସ କର୍ମଚାରୀ ମାନଙ୍କୁ ଧନ୍ୟବାଦ, ଖୋର୍ଦ୍ଧା କଲେକ୍ଟରକୁ ଧନ୍ୟବାଦ, ଆମର ମ୍ୟୁନିସିପାଲିଟି କର୍ପୋରେସନର କମିଶନରକୁ ଧନ୍ୟବାଦ, ଅଲ୍ କର୍ପୋରେଟର, ମେୟର, ଅଲ୍ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସବୁ ମୂର୍ତ୍ତି ପାଖକୁ ଯାଇଥିଲୁ। ସୁନ୍ଦର ଭାବେ ପୂଜା ହେଇଛି, ସୁନ୍ଦର ଭାବେ ଲୋକଙ୍କର ଏକତା ବଢିଛି, ଭାଇଚାରିଆ ବଢିଛି। ଭୁବନେଶ୍ୱର ଭଳିଆ କଟକ ଭାଇମାନେ ଏ ଗଣ୍ଡଗୋଳକୁ ସେତିକି ରଖି, ଯୋଉମାନେ ଏ ଗଣ୍ଡଗୋଳରେ ଇନଭଲ୍ଭ, ଗୋଟେ ଇନକ୍ୱାରି କରି ସେମାନଙ୍କୁ ଆରେଷ୍ଟ କରି ଜେଲ ପଠେଇବା ଦରକାର, ଦୃଢ଼ ପଦକ୍ଷେପ ନେବା ଦରକାର।